ପୁରୀରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଗସ୍ତରେ ଆସି ରେଳ ଷ୍ଟେସନରେ ସମୀକ୍ଷା କରିଛନ୍ତି। ସ୍ୱତନ୍ତ୍ର ଟ୍ରେନ୍ ବା ଅନୁଧ୍ୟାନକାରୀ ଟ୍ରେନ୍ ଯୋଗେ ପ୍ରବଳ ବର୍ଷା ସତ୍ତ୍ୱେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଆସିଥିଲେ। ତେବେ ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାରୁ ଯାତ୍ରୀଙ୍କ ପାଇଁ କରାଯାଉଥିବା ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ତେବେ ସମୀକ୍ଷା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ଦେଇଥିଲେ। ପବିତ୍ର ରଥଯାତ୍ରା ପାଇଁ ବିଭାଗ ପକ୍ଷରୁ ବହୁ ଭଲ ବ୍ୟବସ୍ଥା କରାଯାଉଛି। ଗତ ବର୍ଷ ରଥଯାତ୍ରାରେ 12 ଲକ୍ଷ ପାସେଞ୍ଜର ପୁରୀ ଆସିଥିଲେ। ଚଳିତ ବର୍ଷ 50 ଲକ୍ଷ ଯାତ୍ରୀ ଆସିବା ନେଇ ଆକଳନ ରେଳ ବିଭାଗ ପକ୍ଷରୁ କରାଯାଉଛି। ପ୍ରବଳ ଭକ୍ତ ପୁରୀ ରଥଯାତ୍ରାରେ ସାମିଲ ହେବାକୁ ଥିବାରୁ ପୁରୀକୁ 315ଟି ସ୍ପେଶାଲ ଟ୍ରେନ୍ ଚାଲିବ। ରଥଯାତ୍ରା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। 10 ବର୍ଷ ତଳେ ରଥଯାତ୍ରାରେ ମାତ୍ର 87ଟି ଟ୍ରେନ୍ ଚାଲୁଥିଲା। ଚଳିତ ବର୍ଷ 15,000 ଭକ୍ତଙ୍କ ପାଇଁ ଟଏଲେଟ୍, ପାନୀୟ ଜଳ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ରେଳ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। ଚଳିତ ବର୍ଷ ରଥଯାତ୍ରାରେ 25ଟି ଜିଲ୍ଲାରୁ ସ୍ପେଶାଲ ଟ୍ରେନ୍ ଆସିବ। ଦଶପଲ୍ଲାରୁ ମଧ୍ୟ ସ୍ପେଶାଲ ଟ୍ରେନ୍ ଚାଲିବ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରଥଯାତ୍ରାରେ ସାମିଲ ହେବା ପାଇଁ ଆସୁଥିବାରୁ ଏହା ଆମ ପାଇଁ ଖୁସିର କଥା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେହିପରି ଶୃଙ୍ଖଳିତ ରଥଯାତ୍ରା ଆୟୋଜନ ନେଇ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦିଲ୍ଲୀରେ ବୈଠକ ବସିଥିଲା ବୋଲି କହିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।